2021 ରାତିରେ ଆମର କଖାରୁଣୀ ଗାଁରେ ଥିବା ରାଧାକୃଷ୍ଣ ଆଶ୍ରମରୁ କିଛି ଅନ୍ନୋନ୍ କଲ୍ପିଟ୍ସ ଆଶ୍ରମ ପରିସରରେ ପଶି ସେଠାରେ ଥିବା ବିରଳ ରାଧାକୃଷ୍ଣ ମୂର୍ତ୍ତି ଏବଂ ରାଧାଙ୍କ ମୂର୍ତ୍ତି ଆଉ କୃଷ୍ଣଙ୍କ ମୂର୍ତ୍ତି କିଛି ଶାଳଗ୍ରାମ ଅନ୍ୟାନ୍ୟ ଜିନିଷ ସବୁ ଭିତରେ ପଶି ଚୋରି କରିନେଇଥିଲେ। ସେ ସଂକ୍ରାନ୍ତରେ ସକାଳେ ଗୋଟେ ଆମର ପଟାମୁଣ୍ଡି ଥାନାରେ ରିପୋର୍ଟ ହେବା ପରେ ଗୋଟେ କେସ୍ ଆମେ ବଗଲାଜ କେସ୍ କରିଥିଲୁ। ବଗଲାଜ କେସ୍ ହେଲା ପରେ ଏସ୍ପି କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ମାଡ଼କର ସାହୁଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା। ତାଙ୍କ ଡାଇରେକ୍ସନରେ ଜ୍ୟୋତିରଞ୍ଜନ ସାମନ୍ତରାୟ ଟାଉନ୍ ଆଇସି, ଆମର ରାକେଶ ତ୍ରିପାଠୀ ପଟାମୁଣ୍ଡି ଆଇସି, ଅନ୍ୟାନ୍ୟ ସିଲେକ୍ଟେଡ୍ ଅଫିସରମାନେ ରହି ତାକୁ ସକାଳ ଛାନଭିନ୍ କରିଥିଲେ ଏବଂ ଚୋରି ହେବାର 24 ଘଣ୍ଟା ନପୂରୁଣୁ ଟୋଟାଲ ଇନ୍ ଟୋଟାଲ ଯାହା ବି ପ୍ରପର୍ଟି ଚୋରି ହେଇଥିଲା ସବୁଗୁଡ଼ା ଆମେ ରେକୋରି କରିଦେଇଛୁ। ଏଥିରେ ବଂଶୀ, ସୁନାର ବଂଶୀ ଅଛି, ଶାଳଗ୍ରାମ ବହୁତ କଷ୍ଟଲି ଅଛି, ଅଷ୍ଟଧାତୁ ମୂର୍ତ୍ତି ଅଛି ଯେଉଁଟାକି ଭାରି ଇଣ୍ଟରନ୍ୟାସନାଲ ଭାଲ୍ୟୁ ବହୁତ ବହୁତ ଅଧିକା ଅଛି। ଆଉ ସେମାନେ ଚୋରମାନେ ବ୍ୟବହାର କରିଥିବା ଯେଉଁ ମାରଣାସ୍ତ୍ର ସବୁ ଯେଉଁଥିରେ ଭାଙ୍ଗି ପରିସରଟାକୁ ଆମର କ୍ୟାମ୍ପସ୍ଟାକୁ ପଶିକି ଭାଙ୍ଗିଥିଲେ ଯେଉଁ ରାଧାକୃଷ୍ଣ ଆଶ୍ରମ ପରିସର, ସେସବୁ ଟୋଟାଲ ୱେପନ୍ ଅଫେନ୍ସର ଜବତ କରିଛୁ। ସେମାନେ ବ୍ୟବହାର କରିଥିବା ଗୋଟେ କାର୍ ସେଇଟାକୁ ଆମେ ଜବତ କରିଛୁ। କାର୍ର ଓନରସିପ୍ ଭେରିଫାଇ କରାଯାଉଛି। ସେମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ୍ ରହିଛି, ମାନେ ଖାଲି ଆମର ଏଇ ଗୋଟେ ଜିଲ୍ଲାରୁ କେନ୍ଦ୍ରାପଡ଼ାରୁ ଚୋରି କରୁଛନ୍ତି ସେଇଟା ନୁହେଁ, ସେମାନଙ୍କର ଭଦ୍ରକ, ଯାଜପୁର, ଅନ୍ୟ ଜାଗା ତାଙ୍କ ସବୁ ଲିଙ୍କ୍ ରହିଛି। ପ୍ରପର୍ଟିର ମୂଲ୍ୟ ଲକ୍ଷାଧିକ ହବ, ଯାହାକି ଆମେ ବର୍ତ୍ତମାନ ଏଇଟା ତ ଏତେ ବିରଳ ମୂର୍ତ୍ତି ଅଛି, ଏଇଟାକୁ ଏମିତି ପ୍ରପର୍ଟି ଏଷ୍ଟିମେଟ୍ କରିବା ଏତେ ସମ୍ଭବ ନୁହଁ। ବହୁତ ଅଧିକ ହବ, ଯେହେତୁ ବିରଳ ମୂର୍ତ୍ତି ଅଛି ମାର୍କେଟ୍ରେ ବହୁତ ଅଧିକ ହବ।